ଜେଜେମା ପେଟ ଜୋର କାଟୁଛି ଖଗଉଛି ଜେଜେମା। କାହିଁକି ଲୋ ତୁ କ'ଣ ଇଆଡୁ ସିଆଡୁ କିଛି ଖାଇଛ କି? ନାଇଁ ଜେଜେମା ମୁଁ କିଛି ବି ଏଉରୁ ସେଉରୁ ଖାଇନି। ତାହେଲେ କାହିଁକି ତୋ ପେଟ ଏମିତି ଘଡ଼ ଘଡ଼ ହଉଛି? ଆଉ ଗ୍ୟାସ୍ ହେଇଯାଇନି ତ? ଯେତେ ମନା କଲେ ପରେ ବି ତମେ କ'ଣ ମୋ କଥା ମାନୁଛ? ଖାଲି ପେଟରେ ରହୁଛ, ଖାଇବା ଖାଉନ। ଯଦି ଖାଉଛ ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇ ଦଉଛ, ପେଟ ଖରାପ ହବନି? ଆଜିକାଲି ଯୋଉ ପରିସ୍ଥିତି, ବାହାର ଖାଇବା ଯଦି ଖାଇବ ପେଟ ଖରାପ ହବନି? ନାଇଁ ଜେଜେମା ମାମା ଯାହା ଦେଇଥିଲେ ମୁଁ ସେଇଆ ଖାଇଛି। ଆଜି ତୋ ମାମା ତୋତେ ଖାଇବାକୁ କ'ଣ ଦେଇଥିଲା? ମାମା ଭାତ ମାଛ ଦେଇଥିଲେ ମୁଁ ଖାଇଛି। ଅଧିକା ରାଗ କି ମସଲା ଖାଇଦେଇନି ତ? ମାମା ଛଣା ମାଛ ଦେଲେ ନା ମୁଁ ଛଣା ମାଛ ଖାଇଲି। ତାହେଲେ କାହିଁକି ତୋ ପେଟ ଏମିତି ଘଡ଼ ଘଡ଼ ହଉଛି? ଜେଜେମା ମାଛ ମାନେ ମୋ ପେଟ ଭିତରେ ପଡୁଛନ୍ତି।